ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବ୍ରଜ କିଶୋର। ମୋ ଚ୍ୟାନେଲ୍ କୁଣ୍ଡଳୀ ରହସ୍ୟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଜି ଆମେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। 2026 ମସିହା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ, ତାହା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ସିଂହ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ହୋଇଥାଏ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ବହୁ ସାହସୀ ଏବଂ ରାଜା ପରି ରହିବାକୁ ପସନ୍ଦ କରନ୍ତି। କୌଣସି ବି କାର୍ଯ୍ୟକୁ ଅନ୍ୟ ଦ୍ୱାରା ସେ ସମ୍ପାଦନ କରିନିଅନ୍ତି। ନ୍ୟାୟସଙ୍ଗତ କଥାରେ ଏମାନେ ସମସ୍ତଙ୍କ ଠାରୁ ଭିନ୍ନ। ନିଜେ କିପରି ଭଲରେ ରହିବେ, ସେଥିପାଇଁ ସେ ସର୍ବଦା ସତର୍କ ରହିଥାନ୍ତି। ଏହି ରାଶିର ଜନ୍ମିତ ଲୋକମାନେ ବେଶୀ ପରିଶ୍ରମ କରିପାରନ୍ତି ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ସେ ପର ଉପରେ ନିର୍ଭର କରନ୍ତି। ଏବେ ଆସନ୍ତୁ ଜାଣିବା, 2026 ମସିହା ଏ ରାଶିମାନଙ୍କ ପାଇଁ କିପରି ରହିବ। ବର୍ଷର ଆରମ୍ଭରୁ ସବୁକିଛି ଭଲରେ ରହିବ। ଇନକମ୍ ମଧ୍ୟ ଭଲ ହେବ। ମନ ଭଲ ରହିବ, କିନ୍ତୁ ନିଜ ଲୋକଙ୍କ ଠାରୁ ସମ୍ପର୍କ ଛିନ୍ନ ହୋଇଯାଇ ଯିବାର ସମ୍ଭାବନା ରହିଛି। ଦାମ୍ପତ୍ୟ କଳହ ମଧ୍ୟ ଲାଗି ରହିବ। ରାଶ୍ୟାଧିପତି ରବି ଜାନୁଆରୀ ଠାରୁ ଜୁଲାଇ ପର୍ଯ୍ୟନ୍ତ ବଳବାନ ରହିବେ। ତେଣୁ ଯେତେ ପରିସ୍ଥିତି ଖରାପ ଆସିଲେ ମଧ୍ୟ ସବୁ ବାଧାବିଘ୍ନକୁ ନ ମାନି ଆପଣମାନେ ଆଗକୁ ଅଗ୍ରସର ହେବେ। ମେ ମାସ ପରେ ପରେ ବିପୁଳ ଧନ ଖର୍ଚ୍ଚ ଯୋଗ ରହିଛି। ଆପଣମାନେ ସେଭିଂ ଜମା କରିପାରିବେ ନାହିଁ। କର୍ମକ୍ଷେତ୍ରରେ ସେତେଟା ଉନ୍ନତି ନାହିଁ। ଚାକିରିରେ ମଧ୍ୟ ଏତେ ବଡ଼ ପଦ ଉନ୍ନତି ହେବାର ସମ୍ଭାବନା ମଧ୍ୟ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ ମଧ୍ୟମ ରହିବ। ପାଠପଢ଼ାରେ ବହୁତ ଡିଲେ କରିବେ। ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିଲେ କୌଣସି ଦୀର୍ଘକାଳୀନ ରୋଗ, ଯେଉଁ ରୋଗ କି ଥରେ ଆରମ୍ଭ ହେଲେ ବହୁତ ଦିନ ପାଇଁ ଲାଗି ରହେ, ଏହିପରି ରୋଗ ହେବାର ସମ୍ଭାବନା ରହିଛି। ତେଣୁ ଶରୀର ପ୍ରତି ଟିକେ ଯତ୍ନବାନ ରହିବେ ଏବଂ ଖାଦ୍ୟପେୟ ଉପରେ ଧ୍ୟାନ ଦେବେ। ଯଦି କିଛି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ମେ ମାସ ପରେ ତାହା କରିଲେ ବହୁତ ଶୁଭ ହେବ। ଆପଣ ଚାହିଁଲେ କିଛି ପ୍ରତିକାର ମାଧ୍ୟମରେ ଯେସବୁ ଅସୁବିଧା ହେବାକୁ ଯାଉଛି, ତାକୁ ଆପଣ ଏଡ଼ାଇ ଦେଇପାରିବେ। ପ୍ରତି ଶନିବାର ଦିନ ଅଟାର ଦୀପରେ ରାଶି ତେଲ ଅଶ୍ୱତ୍ଥ ଗଛ ମୂଳରେ ଦିଅନ୍ତୁ ଏବଂ ସେଇ ଗଛକୁ ସାତ ଥର ପରିକ୍ରମା କରନ୍ତୁ। ପ୍ରତିଦିନ ଓଁ ପ୍ରାଂ ପ୍ରିଂ ପ୍ରୌଂ ସ ଶନିଶ୍ଚରାୟ ନମ 108 ଥର ଜପ କରନ୍ତୁ। ହାତରେ ତମ୍ବାର ମୁଦି କିମ୍ବା ତମ୍ବା ବଳା ପିନ୍ଧନ୍ତୁ। ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ ତ ଆପଣମାନେ ଜାଣିଲେ। ଏବେ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।